ରେଶମ ସହରରେ ଏୟାରପୋର୍ଟ କେବେ? ଦକ୍ଷିଣ ଓଡ଼ିଶାକୁ ରାଜ୍ୟ ସରକାରଙ୍କ ଅଣଦେଖା। ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ଏବଂ ଜନସଂଖ୍ୟାରେ ଆଗରେ ବ୍ରହ୍ମପୁର, ହେଲେ ଦୀର୍ଘ ବର୍ଷ ପରେ ବି ଏଠାରେ ହୋଇପାରିନି ବିମାନ ବନ୍ଦରଟିଏ। ଏଥିପାଇଁ ଅନେକ ଥର ଦାବି ଉଠିଥିଲା ବେଳେ ଧାରଣା ଦିଆଯାଇଛି, ହେଲେ ଫଳ ଶୂନ। ଏ ହେଉଛି ରାଜ୍ୟର ସର୍ବପୁରାତନ ବ୍ରିଟିଶ ଅମଳରୁ ଥିବା ରଙ୍ଗେଇ ଲୁଣ୍ଡା ଏୟାର ଷ୍ଟ୍ରିପ। ନା ହେଉଛି ଉନ୍ନତିକରଣ, ନା ସ୍ଥାନ ସମ୍ପ୍ରସାରଣ। କେନ୍ଦ୍ରର ଉଡ଼ାଣ ଯୋଜନାରେ ଜମି ଚିହ୍ନଟକୁ ପ୍ରସ୍ତାବ ହୋଇଥିଲା, କିନ୍ତୁ ନିଜ ଜିଲ୍ଲା ପ୍ରତି ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ସେମିତି ରୋଗୁଣ ଅବସ୍ଥାରେ ପଡ଼ିଛି ଏୟାର ଷ୍ଟ୍ରିପ୍। ରାଜ୍ୟ ସରକାର ବ୍ରହ୍ମପୁରର କଥା ବା ଗଞ୍ଜାମ ଜିଲ୍ଲାର କଥା ସେ କେନ୍ଦ୍ର ସରକାରଙ୍କ ପାଖରେ ପ୍ରପୋଜାଲ ପ୍ରସ୍ତାବ ଦେଇନାହାନ୍ତି, ଏଇଟା ଗୋଟେ ଖବର ବିଷୟ। ଏବଂ ଆସନ୍ତା ଦିନରେ ଗୋଟେ ବୃହତ୍ତର ଆନ୍ଦୋଳନ ନିଶ୍ଚିତ ଭାବ ହେବ ଏବଂ ବ୍ରହ୍ମପୁର ବିମାନବନ୍ଦର ସ୍ଥାପନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ଆନ୍ଦୋଳନର ଡାକରା ଆରମ୍ଭ ହୋଇଛି। ବ୍ରହ୍ମପୁର ସହରଠାରୁ ପ୍ରାୟ 80 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ପ୍ରାୟ 50 ଲକ୍ଷ ଲୋକ ଅଛନ୍ତି ଏବଂ ବ୍ରହ୍ମପୁର ସହରରେ 1 ଲକ୍ଷ ଲୋକ ବାସ କରୁଛନ୍ତି, 1 ଲକ୍ଷ ପରିବାର ବାସ କରୁଛନ୍ତି ଏବଂ ପ୍ରତିବର୍ଷ ଲକ୍ଷାଧିକ ଲୋକ ପାଠ ପଢ଼ିବା ପାଇଁ, ବିଜନେସ୍ କରିବା ପାଇଁ, ବିଭିନ୍ନ କମ୍ପାନୀରେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ରୋଗ ପାଇଁ ମଧ୍ୟ ଲୋକେ ବାହାରକୁ ରୋଗୀ ମଧ୍ୟ ବାହାରକୁ ଯାଉଛନ୍ତି। ଏ ଅବସ୍ଥାରେ ବ୍ରହ୍ମପୁର ସହରରେ ଏଇଟା ଆଜିର ନାହିଁ, ଆପଣ ବିଶ୍ୱଯୁଦ୍ଧ ସମୟରେ ରଙ୍ଗେଇ ଲୁଣ୍ଡା ଏ ଷ୍ଟ୍ରିପ୍ ତିଆରି ହୋଇଥିଲା, ସେଠି ସୈନିକମାନେ ଓହ୍ଲାଉଥିଲେ। ଆଜି ପର୍ଯ୍ୟନ୍ତ କାହିଁକି ଅବହେଳା କରାଯାଉଛି, କେଉଁଥି କାରଣରୁ ଅବହେଳା ହେଉଛି, ତା'ର ଦୃଢ଼ ପ୍ରତିକାର କରିବା ପାଇଁ, ଦୃଢ଼ ଦାବି ଉପସ୍ଥାପନ କରିବା ପାଇଁ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ ଏବଂ ଭବିଷ୍ୟତରେ ଆମେ ପର୍ଯ୍ୟାୟକ୍ରମେ, ଆଜି ପୋଷ୍ଟ କାର୍ଡ଼ ଅଭିଯାନ ଚାଲିଛି, 10,000 ପୋଷ୍ଟ କାର୍ଡ଼ କେବଳ ବ୍ରହ୍ମପୁର ସହରରେ ହେବ ଏବଂ ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଯିବୁ ଆମେ। ପୋଷ୍ଟ କାର୍ଡ଼ ଅଭିଯାନ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସଚେଇ ଦେବୁ ଯେ ଏଠି କାହିଁକି ବିମାନବନ୍ଦର କରିନ, ଚଞ୍ଚଳ ବିମାନବନ୍ଦର କର, ନଥିବା ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆମେ ଆନ୍ଦୋଳନ କରିବୁ ଏବଂ ଏହି ଆନ୍ଦୋଳନକୁ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ଦୃଢ଼ତାର ସହିତ କରିବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଏହାକୁ ପ୍ରସାର କରିବୁ। ଖାଲି ସେତିକି ନୁହେଁ, ଲୋକପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନର ଉଦାସୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ। ବାରମ୍ବାର ବିଭିନ୍ନ ଫୋରମରେ ଦାବି ହୋଇଥିଲେ ସୁଦ୍ଧା ଆଜି ଯାଏଁ ବିମାନ ବନ୍ଦର ପାଇଁ ସରକାର ଦୃଷ୍ଟି ଦେଉନାହାନ୍ତି। କେଉଁଠି ରାଲି ତ କେଉଁଠି ଗଣଧାରଣା କଲେଣି, ତ କେଉଁଠି ଲମ୍ବା ହ୍ୟୁମାନ ଚେନ୍ ମଧ୍ୟ ସୃଷ୍ଟି ହେଲାଣି। ଏମିତିକି ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ 10,000 ପୋଷ୍ଟ କାର୍ଡରେ ବିମାନ ବନ୍ଦର ଦାବିର ନାମଲେଖା ଅଭିଯାନ ଆରମ୍ଭ ହେଲାଣି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଉଡ଼ାଣ କେନ୍ଦ୍ର ସରକାର 100 କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିକି ଯେଉଁଟା ଡିକ୍ଲେୟାର କଲେ, ଆମର ଏଠାର ରାଜନୈତିକ ଉଷ୍ମତା ବହୁତ ଦୁର୍ବଳ, ରାଜନୈତିକ ଉଷ୍ମତା ଦୁର୍ବଳ ଥିବା ଯୋଗୁଁ ଲୋକମାନେ କିଏ ଗୋଟେ କଲେ ଆମେ ତାକୁ ଭୋଗ କରିବୁ ବୋଲି ଭାବୁଛନ୍ତି, କିନ୍ତୁ ତା'ର ସୁଯୋଗ ନେଇକି ଏଠି ରାଜନୈତିକ ଲୋକମାନେ ସେମାନେ ପାର୍ଲାମେଣ୍ଟରେ କିମ୍ବା ବିଧାନସଭାରେ ଡିମାଣ୍ଡ କରୁନାହାନ୍ତି, ତେଣୁ ଏ ଉଡ଼ାଣ କାର୍ଯ୍ୟକ୍ରମରେ ଆକୁ ସାମିଲ କରାଯାଇନି। ଟିକେ ହାଇ ଲେଭେଲ ଇଏ ଅଛି ଡିସି, ମାନେ ତା ଉପରେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ ଆଉର ମାନେ ଏ ଯେଉଁ ଅଛି ମାନେ ତାଙ୍କର ଦାବି ଅଛି, ଇଏ ଆରମ୍ଭରୁ ତା ଉପରେ କାମ ଚାଲିଛି, ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ତା ଉପରେ ନିଶ୍ଚୟ ନିଷ୍ପତ୍ତି ନେବେ। କେବେ ହେବ ବ୍ରହ୍ମପୁରରେ ବିମାନ ବନ୍ଦର, କେବେ ଦକ୍ଷିଣ ଓଡ଼ିଶାର ପୂରଣ ହେବ ସ୍ୱପ୍ନ, କାହିଁକି ନିଜ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଏତେ ଉଦାସୀନତା? ବ୍ରହ୍ମପୁରରୁ ଭିଡିଓ ଜର୍ନାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।